ନମସ୍କାର। ଆମେ ଯେଉଁ ଦୁନିଆରେ ରହୁଛୁ ତାହା ରାଜନୈତିକ ଭାବରେ କେମିତି ଭାଗ ଭାଗ ହୋଇଛି କେବେ ଭାବିଛନ୍ତି କି? କିଛି ଦେଶ ବହୁତ ଶକ୍ତିଶାଳୀ, କିଛି ପୁଣି ବହୁତ ଛୋଟ, ଆଉ କିଛି ସବୁବେଳେ ଶାନ୍ତିପୂର୍ଣ୍ଣ। ଆସନ୍ତୁ ଆଜି ଆମେ ରାଜ୍ୟମାନଙ୍କର ଏହି ରହସ୍ୟକୁ ବୁଝିବା। ତେବେ ସବୁଠାରୁ ମୂଳ ପ୍ରଶ୍ନ ହେଉଛି, ଗୋଟିଏ ଦେଶକୁ ପ୍ରକୃତରେ ଦେଶ କ'ଣ କରେ? ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଭିତରେ ହିଁ ଆମର ଆଗାମୀ ଆଲୋଚନା ପାଇଁ ବାଟ ଲୁଚି ରହିଛି। ଦେଖନ୍ତୁ, ଗୋଟିଏ ରାଜ୍ୟ ଗଠନ ପାଇଁ ମୁଖ୍ୟତଃ 4ଟି ସ୍ତମ୍ଭ ଦରକାର। ପ୍ରଥମେ ଏକ ନିର୍ଦ୍ଦିଷ୍ଟ ସୀମା, ତାପରେ ସେଠାରେ ରହୁଥିବା ଲୋକ, ସେମାନଙ୍କୁ ଚଳାଇବା ପାଇଁ ଏକ ସରକାର, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିଜ ନିଷ୍ପତ୍ତି ନିଜେ ନେବାର ଶକ୍ତି, ଯାହାକୁ ଆମେ ସାର୍ବଭୌମତ୍ୱ ବୋଲି କହୁ। ଏହି 4ଟି ଜିନିଷ ନଥିଲେ କୌଣସି ରାଜ୍ୟ ତିଷ୍ଠି ପାରିବ ନାହିଁ। ଆଚ୍ଛା, ପ୍ରଥମେ ଚାଲନ୍ତୁ ଦେଖିବା ରାଜ୍ୟମାନଙ୍କର ଶକ୍ତି ଆଉ ସେମାନଙ୍କର ଭୌଗୋଳିକ ସ୍ଥିତି ବିଷୟରେ। କାରଣ କିଏ କାହା ପାଖରେ ଅଛି ତାହା ହିଁ ଅନେକ ସମୟରେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରେ। କଳ୍ପନା କରନ୍ତୁ, ଦୁଇଟା ବଡ଼ ଶକ୍ତିଶାଳୀ ପଡ଼ୋଶୀ, ଆଉ ଠିକ୍ ତାଙ୍କ ମଝିରେ ଫସି ରହିଛି ଗୋଟେ ଛୋଟ ଦେଶ। ଏହା ହିଁ ହେଉଛି ବଫର ରାଜ୍ୟ। ଏହା ଏକ ସୁରକ୍ଷା କବଚ ବା କୁଶନ ଭଳି କାମ କରେ। ଯେମିତିକି ଭାରତ ଓ ଚୀନ ଭଳି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ନେପାଳ ଏକ ଶାନ୍ତିର କ୍ଷେତ୍ର ସୃଷ୍ଟି କରୁଛି। ହେଲେ କିଛି ରାଜ୍ୟ ଏମିତି ବି ଅଛନ୍ତି ଯେଉଁମାନେ ଦେଖିବାକୁ ତ ସ୍ୱାଧୀନ, କିନ୍ତୁ ପ୍ରକୃତରେ ସେମାନଙ୍କର ଚାବିକାଠି ଅନ୍ୟ କାହା ହାତରେ ଥାଏ। ଏମାନଙ୍କୁ କୁହାଯାଏ ସାଟେଲାଇଟ୍ ରାଜ୍ୟ। ଶୀତଳ ଯୁଦ୍ଧ ସମୟରେ ସୋଭିଏଟ୍ ୟୁନିୟନର ଇସାରାରେ ନାଚୁଥିବା ପୂର୍ବ ୟୁରୋପୀୟ ଦେଶଗୁଡ଼ିକ ଏହାର ସବୁଠୁ ଭଲ ଉଦାହରଣ। ତାହେଲେ ପାର୍ଥକ୍ୟଟା କ'ଣ? ଦେଖନ୍ତୁ, ଗୋଟିଏ ପଟେ ବଫର ରାଜ୍ୟ ଶାନ୍ତି ପାଇଁ ଏକ ସେତୁ ଭଳି କାମ କରୁଛି, ଆଉ ଅନ୍ୟପଟେ ସାଟେଲାଇଟ୍ ରାଜ୍ୟ ଗୋଟେ ଶକ୍ତିଶାଳୀ ଦେଶର କେବଳ ଏକ ମୋହରା ପାଲଟି ଯାଉଛି। ଏହା ହେଉଛି ସ୍ୱାଧୀନତା ଆଉ ପରାଧୀନତାର ଖେଳ। କିନ୍ତୁ ଏହି ବିଶ୍ୱ ରାଜନୀତିର ଦ୍ୱନ୍ଦ୍ୱ ଭିତରେ କିଛି ଦେଶ ଏମିତି ବି ଅଛନ୍ତି ଯେଉଁମାନେ କୌଣସି ପଟେ ଯାଆନ୍ତି ନାହିଁ। ଏମାନେ ହେଲେ ନିରପେକ୍ଷ ରାଜ୍ୟ। ଯୁଦ୍ଧ ହେଉ କି ଶାନ୍ତି, ସେମାନେ ନିଜକୁ ଏସବୁଠାରୁ ଦୂରେଇ ରଖନ୍ତି। ଆଉ ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ସ୍ୱିଜରଲ୍ୟାଣ୍ଡ। ଅନ୍ୟପଟେ କିଛି ରାଜ୍ୟ ଏମିତି ବି ଅଛନ୍ତି ଯେଉଁଠି ସରକାର ନିଜ ନାଗରିକଙ୍କ ଉପରେ ହିଁ କଡ଼ା ନଜର ରଖେ। ଏହାକୁ କୁହାଯାଏ ପୋଲିସ ରାଜ୍ୟ। ଏଠାରେ ଲୋକଙ୍କର ସ୍ୱାଧୀନତା ବହୁତ କମ୍ ହୋଇଯାଏ ଏବଂ ଭୟ ହିଁ ଶାସନର ମୂଳଦୁଆ ପାଲଟିଯାଏ। ଆସନ୍ତୁ ଏବେ ବାହାର ଦୁନିଆରୁ ଟିକେ ରାଜ୍ୟମାନଙ୍କ ଭିତରକୁ ଯିବା। କାରଣ ଗୋଟିଏ ରାଜ୍ୟ କେତେ ବଡ଼ ଆଉ ତାର ଶାସନ କେମିତି ଚାଲେ, ସେଇଟା ହିଁ ତାର ପ୍ରକୃତ ପରିଚୟ ଦେଇଥାଏ। ଜାଣନ୍ତି, କିଛି ଦେଶ ଏମିତି ଅଛନ୍ତି ଯେଉଁମାନଙ୍କ ପାଇଁ ସମୁଦ୍ର ଗୋଟେ ସ୍ୱପ୍ନ ଭଳି, କାରଣ ସେମାନେ ଚାରିପଟରୁ କେବଳ ସ୍ଥଳଭାଗ ଦ୍ୱାରା ଘେରି ହୋଇ ରହିଥାନ୍ତି। ଆଉ ଏହାର ପ୍ରଭାବ ବହୁତ ଗମ୍ଭୀର। ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ସେମାନଙ୍କୁ ନିଜ ପଡ଼ୋଶୀ ଦେଶର ବନ୍ଦର ଉପରେ ନିର୍ଭର କରିବାକୁ ପଡ଼େ। ଏହା କେବଳ ଖର୍ଚ୍ଚବହୁଳ ନୁହେଁ, ବରଂ ସେମାନଙ୍କ ଅର୍ଥନୈତିକ ସ୍ୱାଧୀନତାକୁ ମଧ୍ୟ ଦୁର୍ବଳ କରିଦିଏ। ଆକାର କଥା କହିଲେ, କିଛି ଦେଶ ଏତେ ଛୋଟ ଯେ ସେମାନଙ୍କୁ ମାଇକ୍ରୋ ରାଜ୍ୟ କୁହାଯାଏ। ଭାବିପାରୁଛନ୍ତି, ଭାଟିକାନ୍ ସିଟି ଭଳି ଦେଶ ଗୋଟେ ସହରଠୁ ବି ଛୋଟ, କିନ୍ତୁ ତାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ଆକାର ପରେ ଏବେ ଦେଖିବା ଶାସନର ପ୍ରକାର। ସଂଘୀୟ ରାଜ୍ୟରେ ଶାସନ କ୍ଷମତା କେବଳ ଗୋଟିଏ ସ୍ଥାନରେ କେନ୍ଦ୍ରୀଭୂତ ହୋଇ ରହେନି, ବରଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏହା ବାଣ୍ଟି ହୋଇଯାଇଥାଏ। ଏହାକୁ ହିଁ କୁହାଯାଏ କ୍ଷମତାର ବିକେନ୍ଦ୍ରୀକରଣ। ଏହାର ଠିକ୍ ଓଲଟା ହେଉଛି ଏକକ ରାଜ୍ୟ। ଏଠାରେ ଦେଶର ଅଧିକାଂଶ କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ହିଁ ଥାଏ। ମାନେ ରାଜ୍ୟ ବା ସ୍ଥାନୀୟ ସରକାରଙ୍କ ପାଖରେ ବହୁତ କମ୍ କ୍ଷମତା ଥାଏ। ଏହା ଏକ କେନ୍ଦ୍ରୀଭୂତ ଶାସନ ବ୍ୟବସ୍ଥା। ତେବେ ସିଧା କଥା ହେଲା, ସଂଘୀୟ ରାଜ୍ୟରେ କ୍ଷମତା ବାଣ୍ଟି ହୋଇଯାଏ, କିନ୍ତୁ ଏକକ ରାଜ୍ୟରେ ସବୁ କ୍ଷମତା ଗୋଟିଏ ସ୍ଥାନରେ ହିଁ ଠୁଳ ହୋଇ ରହେ। କିନ୍ତୁ ସରକାର କେବଳ ଶାସନ କରେନି। କିଛି ରାଜ୍ୟରେ ସରକାର ନାଗରିକଙ୍କ ଯତ୍ନ ମଧ୍ୟ ନିଏ। ଏମାନଙ୍କୁ ହିଁ କଲ୍ୟାଣକାରୀ ରାଜ୍ୟ କୁହାଯାଏ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ଭଳି ସେବା ଯୋଗାଇବା ସରକାରର ମୁଖ୍ୟ ଦାୟିତ୍ୱ ହୋଇଥାଏ। ଏକ କଲ୍ୟାଣକାରୀ ରାଜ୍ୟର ମୁଖ୍ୟତଃ ଦୁଇଟି ଲକ୍ଷ୍ୟ ଥାଏ। ପ୍ରଥମତଃ ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇବା, ଆଉ ଦ୍ୱିତୀୟରେ ସମାଜରେ ଆର୍ଥିକ ଓ ସାମାଜିକ ସମାନତା ସ୍ଥାପନ କରିବା। ଶେଷରେ ଆସନ୍ତୁ ରାଜ୍ୟର ହୃଦୟ ବିଷୟରେ କଥା ହେବା, ଅର୍ଥାତ୍ ସେଠାରେ ରହୁଥିବା ଲୋକ ଆଉ ସେମାନଙ୍କ ସଂସ୍କୃତି। କାରଣ ଲୋକଙ୍କୁ ନେଇ ହିଁ ତ ରାଜ୍ୟ ଗଠିତ। ରାଷ୍ଟ୍ରରାଜ୍ୟ ହେଉଛି ଏପରି ଏକ ଦେଶ ଯେଉଁଠାରେ ପ୍ରାୟ ସମସ୍ତ ଲୋକଙ୍କର ଭାଷା, ସଂସ୍କୃତି ଏବଂ ପରିଚୟ ପ୍ରାୟତଃ ସମାନ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ଏକ ଦୃଢ଼ ଜାତୀୟ ଏକତା ଦେଖିବାକୁ ମିଳେ। ଜାପାନ ଏହାର ଏକ ଶ୍ରେଷ୍ଠ ଉଦାହରଣ। ଆଉ ଏହାର ଠିକ୍ ବିପରୀତ ହେଉଛି ବହୁରାଷ୍ଟ୍ରୀୟ ରାଜ୍ୟ, ଯେଉଁଠି ଅନେକ ଭିନ୍ନ ଭିନ୍ନ ସଂସ୍କୃତି, ଭାଷା ଆଉ ପରିଚୟର ଲୋକ ଏକାଠି ରହନ୍ତି। ଏହା ଏକ ବିବିଧତାରେ ପରିପୂର୍ଣ୍ଣ ସମାଜ, ଆଉ ଆମ ଭାରତ ଏହାର ସବୁଠୁ ବଡ଼ ଉଦାହରଣ।
ତେବେ ପାର୍ଥକ୍ୟଟା ବହୁତ ସ୍ପଷ୍ଟ। ଯଦି ରାଷ୍ଟ୍ର ରାଜ୍ୟର ଚିତ୍ର ଗୋଟିଏ ରଙ୍ଗର, ତେବେ ବହୁରାଷ୍ଟ୍ରୀୟ ରାଜ୍ୟ ଗୋଟିଏ ଇନ୍ଦ୍ରଧନୁ ପରି, ଯେଉଁଠି ବିବିଧତା ହିଁ ଏହାର ସୌନ୍ଦର୍ଯ୍ୟ। କିନ୍ତୁ ଏଠି ଗୋଟେ ମଜାଦାର କଥା ଅଛି। କୌଣସି ଦେଶ କେବଳ ଗୋଟିଏ ବର୍ଗରେ ସୀମିତ ନୁହେଁ। ଉଦାହରଣ ସ୍ୱରୂପ ଆମ ଭାରତ ଗୋଟିଏ ପଟେ ଏକ ସଂଘୀୟ ରାଜ୍ୟ ଆଉ ଅନ୍ୟପଟେ ଏକ ବହୁରାଷ୍ଟ୍ରୀୟ ରାଜ୍ୟ ମଧ୍ୟ। ତେଣୁ ଏହି ବର୍ଗଗୁଡ଼ିକ କେବଳ ବୁଝିବା ପାଇଁ ଏଗୁଡ଼ିକ କୌଣସି କଠୋର ନିୟମ ନୁହେଁ। ତେବେ ଆଜି ଆମେ ଦେଖିଲେ କିପରି ରାଜ୍ୟମାନଙ୍କୁ ସେମାନଙ୍କର ଶକ୍ତି, ଆକାର, ଶାସନ ପ୍ରଣାଳୀ ଏବଂ ସାଂସ୍କୃତିକ ଗଠନ ଆଧାରରେ ବୁଝିହେବ। ପ୍ରତ୍ୟେକଟିର ନିଜର ଏକ ସ୍ୱତନ୍ତ୍ର କାହାଣୀ ରହିଛି, ନୁହେଁ କି? ଶେଷରେ ଏକ ପ୍ରଶ୍ନ। ଟେକ୍ନୋଲୋଜି, ଜଳବାୟୁ ପରିବର୍ତ୍ତନ ଏବଂ ବଦଳୁଥିବା ବିଶ୍ୱ ରାଜନୀତି ଭିତରେ କ'ଣ ଲାଗୁଛି, ଭବିଷ୍ୟତରେ ଆହୁରି କିଛି ନୂଆ ପ୍ରକାରର ରାଜ୍ୟ ସୃଷ୍ଟି ହେବ? ଏହି ଚିନ୍ତା ସହିତ ଆଜି ପାଇଁ ଏତିକି। ଧନ୍ୟବାଦ।